ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ମାନେ ବର୍ତ୍ତମାନ ଓଡ଼ିଶା ଏକ କରପ୍ଟେଡ୍ ଷ୍ଟେଟ୍ ହେଇଗଲାଣି କହିବାକୁ ଗଲେ। ବର୍ତ୍ତମାନ ଦେଖନ୍ତୁ, ଗତ କିଛି ଦିନ ହେଲା 29 କୋଟି ଟଙ୍କାର ମାନେ ଲାଞ୍ଚ ନେଉଥିବାର ଧରା ପଡ଼ିଛନ୍ତି ଏସ୍ଆଇ ଚାକିରିରେ। ମାନେ ସେଇଟା ଭାବନ୍ତୁ, ଓଡ଼ିଶା କେତେ ଦୂର ମାନେ ପଛକୁ ଯାଉଛି କିମ୍ବା ଆଗକୁ ଯାଉଛି ଆଉ କେତେ ଦୂର କରପ୍ଟେଡ୍ ହେଇଗଲାଣି। କାରଣ ଯେଉଁ ଏରିଆରେ, ଯେଉଁ ରାଜ୍ୟରେ ନେତା କରପ୍ଟେଡ୍ ଥାନ୍ତି କିମ୍ବା ଅଫିସର କରପ୍ଟେଡ୍ ଥାନ୍ତି, ସେଠି ଅଧିକ କରପ୍ଟେଡ୍ ହୁଏ। ଆଉ ଏଇ କରପ୍ଟେଡକୁ ନେଇକି ପିଲାମାନେ, ଯାହା ପାଖରେ ଯୋଗ୍ୟତା ଅଛି, ସେମାନେ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ଯାହା ପାଖରେ ପଇସା ଅଛି, ସେମାନେ ପଇସା ଫିଙ୍ଗିଲେ, ଚାକିରି ଖଣ୍ଡେ ପାଇଲେ। ଆଉ ଏଥିପାଇଁ ବେରୋଜଗାର ବି ଓଡ଼ିଶାରେ ବହୁତ ବଢ଼ୁଛି। ଆଉ ଅଯୋଗ୍ୟ ଥିବା ବ୍ୟକ୍ତି ବି ଚାକିରି ପାଉଛି ପଇସା ଦେଲା ପରେ। ଏଇଟା ବର୍ତ୍ତମାନ ସରକାରଙ୍କୁ ଗୋଟେ ଆମ ପକ୍ଷରୁ ପ୍ରଶ୍ନ ରହୁଛି, ମାନେ ଓଡ଼ିଶାରେ ଏତେ କରପ୍ସନ୍ କ'ଣ ପାଇଁ ହେଉଛି? ତା ପାଇଁ କ'ଣ ପାଇଁ ଗଠନ କରାଯାଉନାହିଁ କି ଯିଏକି ତାର ପୁରା ଯାଞ୍ଚ କରିବେ? ଯେମିତି ସିବିଆଇ ଅଛନ୍ତି, ବଡ଼ ବଡ଼ ସଂସ୍ଥା ଅଛି, ଏସବୁ ଲାଞ୍ଚ ନେଉଥିବା ଅଫିସରଙ୍କୁ ଯାଞ୍ଚ କରିବା ପାଇଁ କିମ୍ବା କେଉଁ ପରୀକ୍ଷା ପାଇଁ ଯେଉଁ ଲାଞ୍ଚ ହେଉଛି, ସେଥିପ୍ରତି ଯାଞ୍ଚ କରିବା ପାଇଁ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ଦେଖାଯାଉ ନାହିଁ। ପୂର୍ବ ସରକାରରେ ଯେମିତି ବି ଲାଞ୍ଚ ହେଉଥିଲା, କରପ୍ସନ୍ ହେଉଥିଲା, ବର୍ତ୍ତମାନ ସରକାରରେ ସେମିତି ଲାଞ୍ଚ ହେଉଛି। ଆଉ ସାଧାରଣ ପିଲାମାନେ, ଯେଉଁ ସାଧାରଣ ପିଲା ଜଣେ ପାଠ ପଢ଼ି ଚାକିରି କରିବାର ସ୍ୱପ୍ନ ଦେଖିଛି, ସେ ପାଇପାରୁନି। କାରଣ ତା ପାଖରେ ପଇସା ନାହିଁ। ସେ ଗରିବ ଗରିବ ପରବର୍ତ୍ତୀରେ ହୋଇଥିବାରୁ ତା ସେ ମାନେ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ଯାହା ପାଖରେ ପଇସା ଅଛି, ସେମାନେ ପାଉଛନ୍ତି। ଆଉ ବର୍ତ୍ତମାନ ଏଥିପାଇଁ ବହୁତ ବେରୋଜଗାର ଦେଖାଯାଉଛି ଓଡ଼ିଶାରେ। ଆଉ ବାକି କରିକି କଥା ହେଉଛି କି ଓଡ଼ିଶାରେ ନେତାମାନେ ଏତେ କରପ୍ଟଡ୍ କିମ୍ବା ଅଫିସରମାନେ ଏତେ କରପ୍ଟଡ୍, ସେମାନେ କ'ଣ କରୁଛନ୍ତି? ଚାକିରିକି ପଇସାରେ ବିକି ଦେଉଛନ୍ତି। ଦେଖନ୍ତୁ, ବହୁତ ପରୀକ୍ଷା ଆମର ବାତିଲ ହେଇଗଲାଣି। ପିଲାମାନଙ୍କ ପରୀକ୍ଷା, ବହୁତ ପରୀକ୍ଷା ବାତିଲ ହେଉଛି। କାହିଁକି ନା କିଏ କେଉଁଠି କରପ୍ସନ୍ କଲା, କିଏ କେଉଁଠି ପଇସା ଦେଉଛି, କିଏ କେଉଁଠି ଲାଞ୍ଚ ନେଉଛି, ଏସବୁ ନେଇକି ପରୀକ୍ଷା ବାତିଲ ହେଉଛି। ଯେଉଁମାନେ ମାନେ ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ପରୀକ୍ଷାର୍ଥୀ, ସେମାନେ ଚାକିରି ପାଇବାରୁ ବଞ୍ଚିତ ରହୁଛନ୍ତି। ଆଉ ଏଥିପ୍ରତି ଟିକେ ଭଲସେ ଧ୍ୟାନ ଦେଇକି ଲକ୍ଷ୍ୟ କରନ୍ତୁ। ଆଉ ଏମିତି ଗୋଟେ ଟିମ୍ ଗଠନ କରନ୍ତୁ, ଯାହାଦ୍ୱାରା ଏ କରପ୍ସନ୍ ଓଡ଼ିଶାରେ କମ୍ ହୋଇପାରିବ ଆଉ ଯୋଗ୍ୟ ପରୀକ୍ଷାର୍ଥୀ ଜଣେ, ଯୋଗ୍ୟ ଛାତ୍ର ଜଣେ ଚାକିରିଟେ ପାଇପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀ